ସେ ତ ମାଙ୍କଡ ମୁଆ ଭଳିଆ ଆଉ। ହ୍ୟାଲୋ ମାଉସୀ, ଏ ଧରା ପୃଷ୍ଠରେ ତୁ ଆଉ ଦିଦିଟା ରହିବୁ କି ନାହିଁ? ବୟସ ଆସି ତୋର 80 ଛୁଇଁଲାଣି, ତୁ ଏଭଳିଆ କଥା କହୁଛୁ? ବୋପା ଗଲା ଦେଖିଲା, ସମସ୍ତେ ଦେଖିଲେ, ଫଟୋ ଆଣିଲେ, ଏଠି ସମସ୍ତେ ରାଜି ହେଲେ। ଯଦି ତମେ କହିବା ଅନୁସାରେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ସମସ୍ତେ ସେ ପୁଅକୁ ଦେଖିଛନ୍ତି, ବଗର ଦେଖିବାର ତ ବାହାଘର ହେଇନଥିବ, ସମସ୍ତେ ଦେଖିଛନ୍ତି। ବାହାଘର ହେବା ପରେ ସେ ଝିଅ ପୁଣି ଉଠିଯିବାର କାରଣ କ'ଣ ଅଛି? ସୁଦୁ ବୁଢା। ମାଉସ ଜଣକୁ କହିଲା ମାଙ୍କଡ଼ ମୁହଁ, ଆଉ ତମେ କହିଲା ସୁଦ ବୁଢା। କ'ଣ ପାଇଁ କେଜାଣି ଗୋଟେ ପୁରୁଷ ଉପରକୁ ତମେ ଏତେ ଅପମାନ ଦଉଛ, ମୁଁ ବି ନିଜେ ବୁଝିପାରୁନି। ଆଜ୍ଞା, ଏ ଯୋଉ ବରକନ୍ୟା ଆଜି ସୋସିଆଲ ମିଡ଼ିଆରେ ଗୋଟେ କେନ୍ଦ୍ରବିନ୍ଦୁ ସାଜିଛନ୍ତି। ପୁଅ ଟିକେ ଦେଖିଲେ ଲାଗୁଛି ବହୁତ ନିରୀହ ଆଉ ବହୁତ ଖୁସି ବି ଅଛି। ଭଲ ଭାବରେ ଫଟୋଟି ବି ଦେଖି ନିଅନ୍ତୁ ଉପରେ, ଆଉ ଝିଅର ଫଟୋଟାକୁ ମୁହଁଟାକୁ ବି ଭଲ ଭାବରେ ଦେଖି ନିଅନ୍ତୁ। ତ ମୁହଁଟା କିଛି ଡିପ୍ରେସନରେ ଥିଲା ଭଳିଆ ଲାଗୁଛି। ଅବଶ୍ୟ କ'ଣ ପାଇଁ ଅଛି କ'ଣ ନାହିଁ ସେ କଥା ସେ ଝିଅ ଜାଣିଥିବ। ମୋ କହିବା କଥା, ବାହାଘର ତମେ କରିବା ଆଗରୁ ସେ ପୁଅକୁ 1000 ବାର ତମେ ଦେଖିଥିବ, ବାହାଘର ଦେଖିବାର ତମେ ବାହାଘର କରିନଥିବ। ପୁଣି ସେ କଥା ମୁଁ କହୁଛି, ସବୁକିଛି ଦେଖିଲା ପରେ, ଜାଣିବା ପରେ, ବନ୍ଧୁବାନ୍ଧବ ରାଜି ହେବା ପରେ ତମେ ବାହାଘରଟି କରିଥିବ। ତା ପର ମୁହୂର୍ତ୍ତରେ ଝିଅଟି ପୁଅ କଳା କହିକି, ବୟସ ଅଧିକା କହିକି, ସେ ପୁଅ କଳା ଗୋରା ସେ ଅଲଗା କଥା ଛାଡ଼, ଏମିତିକି ବି ମୁଁ ଏବେ ଦେଖୁଛି ସୋସିଆଲ ମିଡ଼ିଆରେ ସେ ପୁଅର ଆଧାର କାର୍ଡ଼ ମାନେ ପ୍ରମାଣପତ୍ର ଦେଉଛି ଯେ ମୋ ବୟସ ଏତିକି। କାହିଁକି, କ'ଣ ପାଉ ସିଏ ତୁମକୁ ଆଧାର କାର୍ଡ଼ ମାନେ ଦେଖେଇବ? କ'ଣ ପାଇଁ? ଏଠି କ'ଣ ସ୍ୱୟଂବର ହେଉଛି?